କ'ଣ ଆଜି ଯେ ଗୋଟେ ଅଭିଯୋଗ ଯେଉଁ ଆସୁଛି ସେ ଚାଲଚେର ବିଧାୟକ ଷ୍ଟେଜ୍ ଉପରେ ରୁହନ୍ତି ମାଇଲେଜ୍ ନିଅନ୍ତି କିନ୍ତୁ ପଇସା ଦେଲା କଥା କୋର୍ଟକୁ ଡାଇରେକ୍ଟ ଆସିଲା ସେ ନେଇ ଆଜି ଗୋଟେ ମିଟିଂ ବସିଥିଲା କ'ଣ ନିଷ୍କର୍ଷ ବାହାରିଲା କ'ଣ କେନ୍ଦ୍ରୀୟ ଗଣେଶ ପୂଜା କମିଟିର କିଭଳି ଭାବରେ ଲଡ଼ୁ ପ୍ରସ୍ତୁତ କରାଯିବ ଏବଂ ଲଡ଼ୁ କିଭଳି ଭାବରେ ପ୍ରଶାସନ ପର୍ଯ୍ୟନ୍ତ କାର୍ଯ୍ୟକ୍ରମକୁ ଯିବ ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି ଏବଂ ସଭାପତି ସମ୍ପାଦକ ସମସ୍ତ କମିଟି ଯାହା ନିଷ୍ପତ୍ତି ହେଇଛି ତାହା ଅନୁଯାୟୀ କାର୍ଯ୍ୟକ୍ରମ କରାଯାଉଛି ଏଥିରେ କୌଣସି ପ୍ରକାର ଅସୁବିଧା ନାହିଁ ମୁଁ ସେ ବିଷୟରେ କିଛି କହିବା ପାଇଁ ଚାହୁଁନାହିଁ ଧନ୍ୟବାଦ ଖାଇବା ପିଇବା ସହ କାଇଁ କହିବେ ଆପଣଙ୍କ ଟ୍ୟୁସନ ହେଇକି ଆସିଛନ୍ତି ଆପଣ କହୁଛନ୍ତି ଆପଣ ଆପଣଙ୍କୁ ଦଳ ଟ୍ୟୁସନ କରିକି ପଠାଇଛନ୍ତି ବିଧାୟକଙ୍କୁ ଆପଣ ପ୍ରଶ୍ନ ପଚାରିବା ପାଇଁ ଆମେ କଥା ହଉଛୁ।